ନମସ୍କାର ଶ୍ରୋତା ବନ୍ଧୁ। ବନସ୍ତେ ଡାକିଲା ଗଜ ବରଷକେ ଥରେ, ଆସିଛି ରଜଲୋ ଘେନି ନୂଆ ସଜବାଜ, ବଉଳଲୋ ଘେନି ନୂଆ ସଜବାଜ। ସତରେ ଘରେ ଯଦି ଝିଅଟେ ନାହିଁ, ତାହେଲେ ସବୁ ପର୍ବପର୍ବାଣୀ ଅଧୁରା ଲାଗେ ନା? ସଜବାଜ ହେଇ, ପାଦରେ ଅଳତା ଲଗେଇ, ନୂଆ ଡ୍ରେସ ପିନ୍ଧି ଯେତେବେଳେ ସେ ଛମଛମ ହେଇ ଏ ଘର ସେ ଘର ଚାଲୁଥାଏ ନାରୀଟିଏ, ତାକୁ ହିଁ ଦେଖିଲେ ପୂର୍ଣ୍ଣାଙ୍ଗ ଲାଭ କରେ। ତାରି ଚକ୍ଷୁରେ ହିଁ ସେ ତା ଶୈଶବକୁ ଫେରି ପାଏ। ରଜ ଆସିଲେ ଭାରି ଗାଁ ମନେ ପଡେ, ଆଉ ବୋଉ ବି। ବୋଉ ହାତ ତିଆରି ପୋଡପିଠାର ବାସ୍ନା ମତେ ଗାଁରୁ ସହର ଯାଏ ଯେମିତି ବାସି ବାସି ଆସୁଥାଏ। ରଜରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଚାଲନ୍ତୁ, ପୁଣି ପୁରୁଣା ଡାଏରୀ ପୃଷ୍ଠା ଆଉ ଗୋଟେ ଖୋଲିବା, ପୁଣି ମୋ ପିଲାଦିନକୁ। ମୁଁ ପୂର୍ବ ଭିଡିଓରେ କହିଛି ଯେ ଆମେମାନେ ସମସ୍ତେ ବାପାଙ୍କ ଚାକିରି ଜାଗାରେ ରହୁଥିଲୁ। ତେଣୁ ଖରା ଛୁଟି ହେଲେ ବର୍ଷକୁ ଥରେ ଆମେ ଗାଁକୁ ଆସୁଥିଲୁ। ସେଇ ମାସେ କାଳ ଆମେ ଗାଁରେ ରହିବୁ ବୋଲି ଦିନ ଗଣୁଥିଲୁ, କେମିତି ପରୀକ୍ଷା ସରିବ, ଛୁଟି ହବ ଆଉ ବାପା ବୋଉକୁ ଆଉ ଆମ ଭାଇ ଭଉଣୀକି ଆଣି ଗାଁରେ ଛାଡ଼ିବେ। ଗାଁରେ ଦାଦା, ବଡବାପା ସମସ୍ତେ ସବୁ ରହୁଥିଲେ। ତେଣୁ ଭାଇ ଭଉଣୀ ଆମେ ବହୁତ ଥିଲୁ, 10-12 ଜଣ। ସମସ୍ତେ ଯେତେବେଳେ ଏକାଠି ହେଇଯିବୁ, ସେଠି ଯଦି ମଣିଷ କାହାକୁ ଗୋଟେ ଦାଣ୍ଡରେ କିଏ ମାରିଦବ ବି ଘରକୁ ଶୁଭିବନି, କାରଣ ଆମେ ଏତେ ଚିଲଉଥିଲୁ, ଏତେ ମଜା କରୁଥିଲୁ। ଆମର ସେତେବେଳେ ମାଟି ଘର ଥିଲା, ଖଞ୍ଜା ଘର, ମାଟି ଘର, ବଡ ଦୁଆର ଥିଲା। ଆଉ ଖରା ଦିନେ ଜେଜେମା କଣ କରିବ, ବଡ ବଡ ସପ ପଟିଆ ଯାହା ଯେତିକି ଥିବ ସବୁ ସେ ଦୁଆର ଭରିଦବ ପକେଇକିରି, ଆଉ ଆମ ମାନଙ୍କୁ ସବୁ ସେଇଠି ବିଞ୍ଚିବ। ଆମେ ଦୁଆରେ ଶୋଇବୁ ଆଉ ଗପ କହିବ, କାହା ମୁଣ୍ଡରୁ ମିଛି ମିଛିକା ଉକୁଣି ଉଣ୍ଡାଳିବ। ଆଉ ଜେଜେମା ପାଖରେ ଶୋଇବାକୁ ବେଶୀ ଭଲ ଲାଗେ, କାରଣ ସେ ମୁଣ୍ଡ ଉଣ୍ଡାଳେ ଆଉ ମିଛି ମିଛିକା ଉକୁଣି ମାରିକି ଟୁଁ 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 ଶବ୍ଦ କରେ। ସେ ଯାହା ବି ହଉ, ଖରା ଛୁଟିରେ ଆମେ ଗାଁରେ ରହୁ ଆଉ ରଜକୁ ଅପେକ୍ଷା କରୁ। ରଜ 3 ଦିନ ଅପେକ୍ଷା କରୁ ଆମେ ମଜା କରିବୁ ବୋଲି। ତା ଦେହରେ ବି ବାଡିଆ ପିଟା ହବ, ତା ଦେହରେ ବି ହସ ଖୁସି ହବୁ, ଏକାଠି ଖାଇବୁ, ଏକାଠି ଶୋଇବୁ, ବହୁତ ମଜା। ରଜ 8 ଦିନ ଥିବ, ବାପା ଆମ ପାଇଁ ଡ୍ରେସ ନେଇକିରି ଆସିବେ। ଆଉ ସେ ଡ୍ରେସକୁ ସେଇ 8 ଦିନ ଯାକ ସକାଳୁ ଉଠି ସବୁଦିନ ପରସ୍ତେ ପରସ୍ତେ ଦେଖିବୁ, କେମିତି ରଜ ହବ ଆଉ ପିନ୍ଧିବୁ। ସେଠି ବାପା ବେଳେ ବେଳେ ବିରକ୍ତି ହେଇ କହିବେ, ସେ ଡ୍ରେସକୁ ଦେଖି ଦେଖି ସବୁ ପୁରୁଣା କରିଦେବେ, ତାକୁ ଆଣ, ସବୁ ପୁଣି ଥୋଇଦିଏ, ସେଇଦିନ ବାହାରିବ। କଣ କେତେ ଖୁସି! ଏବେ ସିନା ପିଲାମାନଙ୍କ ପାଇଁ ନୂଆ ବୋଲି କିଛି ନାହିଁ, ସବୁବେଳେ ନୂଆ। କିନ୍ତୁ ସେତେବେଳେ ଆମର ପର୍ବପର୍ବାଣୀରେ ହିଁ ନୂଆ ହଉଥିଲା। ଆଉ ସେତେବେଳେ ଯୋଉ ଖୁସି, ଆଉ ଏବେ ସବୁଦିନ ନୂଆ ପିନ୍ଧିଲେ ବି ଖୁସି ନାହିଁ। ରଜ ଆସିବ, ଆମର ଗୋଟେ ତାଟି ପିନ୍ଧା ଥିଲା। ଗୋଟେ ପିନ୍ଧାରେ ଟିକେ ତାଟି ଲାଗିଥିଲା, ବର୍ଷା ପାଣି ଛିଟକିବ ବୋଲି। ଆମେ ଭଉଣୀ ମାନେ କଣ କରିବୁ, ରାତିରେ ସେଇ ତାଟି ପିନ୍ଧାରେ ଶୋଇବୁ, କାରଣ ସକାଳ ହେଇଯିବ କାଳେ। ସକାଳ ହେଇଗଲେ ଆଉ ଗାଧେଇବାକୁ ଡେରି ହେଇଯିବ। ଜେଜେମା କହିବ, ସୂର୍ଯ୍ୟ ଯଦି ଉଦୟ ହେଇଯିବ ତମେ ଗାଧେଇବ, ତାହେଲେ ବୁଢା ବର ପାଇବ। ଆରେ, ସେ ବୁଢା ବରକୁ ଏତେ ଆମେ ଡରୁଥିଲୁ ଯେ ଆମେ ସାରା ରାତି ଖାଲି 10 ଥର ନିଦ ଭାଙ୍ଗୁଥିଲା ଆମର, ଅନେଇକି ରହୁଥିଲୁ କେମିତି ଭୋର ଭୋର ହେଇଯିବ ଆଉ ଆମେ ଗାଧେଇବୁ। ଆମ ଘର ଆଗରେ ଗୋଟେ ଗଡିଆ ଥିଲା, ଆଉ ସେ ଗଡିଆକୁ ଯାଉନା। ଦୁଆରେ ଦୁଇଟା ଖଞ୍ଜା ଥିଲା ଆମର। ଗୋଟେ ଖଞ୍ଜା ଭିତରେ କୂଅଟେ ଥିଲା। ସେ କୂଅରେ ପଥର ପଡିଥିବ। ଆମେ ଭଉଣୀ ମାନେ ଗୋଟିଏ ଗୋଟିଏ କରି ଗାଧେଇବୁ। ଗାଧେଇ ସାରିଲା ପରେ ବଡ ବାପା ଆମର କଣ କରିବ, ସମସ୍ତଙ୍କୁ ସୁନ୍ଦର ଭାବରେ କେଓ କାର୍ପିନ ତେଲ ଲଗେଇ ମୁଣ୍ଡ କୁଣ୍ଡେଇ ଦବ, ପାଉଡର ଲଗେଇ ଦବ, ଚନ୍ଦନ ଲଗେଇ ଦବ, ହାତରେ ନେଲ ପଲିସ, ପାଦରେ ଅଳତା ଲଗେଇ ଦବ। ତାପରେ ଦୁଆରେ ଆମର ଗୋଟେ ବଡ ଚୁଲି ଥିଲା। ସେ ଚୁଲିରେ ଜେଜେମା, ବୋଉ, ଖୁଡି ମିଶିକିରି ସବୁ ବଡ ପୋଡ ପିଠା କରିଥିବେ। ସେଇ ପୋଡ ପିଠା କଟା ହବ। ସେତେବେଳେ ଆଉ ପୋଡ ପିଠା ଖାଇବାକୁ ଭଲ ଲାଗୁନଥିଲା, ଏବେ ସିନା ଭଲ ଲାଗୁଛି। ସେତେବେଳେ ପୋଡ ପିଠା ନାଁ ଶୁଣିଲେ ଆମେ ଖାଲି ବ୍ୟସ୍ତ ହେଇଯାଉ, ଆମେ ଖାଇବୁନି କହୁ। ତାକୁ ବି ବହୁତ ଜବରଦସ୍ତ ଖଣ୍ଡେ ଖଣ୍ଡେ ହାତରେ ଦବ, ଆମେ ଖାଇବୁ। ତାପରେ ନୂଆ ଡ୍ରେସ ପିନ୍ଧି ଘରେ ସମସ୍ତଙ୍କୁ ଟିକେ ପ୍ରଣାମ କରିକିରି ଆମେ ଯିବୁ ଗାଁ ବୁଲି। ଗାଁ ବୁଲି ବୁଲି ସମସ୍ତଙ୍କ ପାଖରେ ଆମ୍ବ, ପୋଡ ପିଠା ଖାଇବୁ, ଦୋଳି ଝୁଲିବୁ, ପୁଣି ଘରକୁ ଖରାବେଳେ ଆସି ଖାଇବୁ। ସେତେବେଳେ ବହୁତ ଖୁସି ଲାଗେ, କାରଣ ସାଙ୍ଗମାନେ ସବୁ ମିଶିକିରି ଦୋଳି ଖେଳୁଥିଲୁ, ମଜା କରୁଥିଲୁ। ସେତେବେଳେ ଦୋଳ, ସରି, ସେତେବେଳେ ରଜ ବହୁତ ଭଲ ଥିଲା। ତାପରେ ଆମେ ଯେତେବେଳେ ଘରକୁ ଆସୁ, ଜେଜେମା କହିବ, ସନ୍ଧ୍ୟା ପୂର୍ବରୁ ସବୁ ଖାଇଦିଅ, ବିଲୁଆ ଭୁକିଲେ ଆଉ କେହି ଖାଇବନି, କାହିଁକି ନା ବୁଢା ବର ପାଇବ। ସେଇ ବୁଢା ବରକୁ ଭାରି ଡର ଲାଗୁଥିଲା। ଆଉ ଆମ ଝିଅ ମାନେ ଆମେ ସେତେବେଳେ ଖାଲି ପାଦରେ ଚାଲୁନା କି କାମ କରୁନା। ଆମ ଘରେ ଝିଅ ମାନେ ଚପଲ ମାଡିକିରି ଚାଲିବେ। ଯଦି ତଳେ ପାଦ ଥୋଇବାକୁ ପଡିବ, ତାହେଲେ ଆମେ ସପ ଉପରେ ପାଦ ଥୋଉଥିଲୁ। ଆଉ କାମ ବି କରିବୁନି, କିଛି କାମ କରିବୁନି। ଖାଲି ସଜବାଜ ହବୁ, ଦୋଳି ଖେଳିବୁ, ଖାଇବୁ, ବହୁତ ମଜା ଲାଗେ। ରଜ 3 ଦିନ, ଆଉ ତା ପୂର୍ବରୁ ପହିଲି ରଜ, ଆଉ ଶେଷ ଦିନ, ଶେଷ ରଜ ପରେ ବସୁମତୀ ଗାଧୁଆ। ବସୁମତୀ ଗାଧୁଆ ଯେତେବେଳେ ହୁଏ ମନ ବହୁତ ଦୁଃଖ ଲାଗେ, କାରଣ ରଜ ସରିଗଲା, ପୁଣି ଗୋଟେ ବର୍ଷକୁ ଅପେକ୍ଷା। ଏମିତି ହୁଏ, ରଜ ସରିଯାଏ, ଖରା ଛୁଟି ସରିଯାଏ, ପୁଣି ଆମକୁ ଫେରିବାକୁ ପଡେ ବାପାଙ୍କ ଚାକିରି ଜାଗାକୁ। ଆଉ ଯୋଉଦିନ ଚାକିରି ଜାଗାକୁ ଫେରୁ, ସେଦିନ ଆମ ଭାଇ ଭଉଣୀ ସମସ୍ତଙ୍କ ମନ ଦୁଃଖ ହେଇଯାଏ। ଆମକୁ ଗାଡି ପାଖକୁ ଯେତେବେଳେ ଛାଡିବାକୁ ଆସନ୍ତି, ମୁଁ ଆଉ ପଛକୁ ଅନେଇ ପାରେ ନା, କାରଣ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡେ। ଆପଣମାନଙ୍କ ରଜ କେମିତି କଟେ? ଆମମାନଙ୍କ ରଜ ବହୁତ ଭଲରେ କଟେ। ଆଉ ଏବେକା ରଜ ତ ପିଲାମାନେ କେହି କିଛି ଜାଣୁନାହାନ୍ତି, ଘର କଣରେ ରହିଲେ, ରଜ ବୋଲି କିଛି ଜାଣିଲେନି। ସମୟ ସବୁ ପରିବର୍ତ୍ତନ କରିଦେଲା। ନମସ୍କାର।